ଏହିକି ଯେ ନିଶ୍ଚିତ ଭାବରେ ଆମେମାନେ ଦେଖୁଅଛୁ ଯେ କଣ ଆଉ ପ୍ରଭୁଙ୍କର ଉପସ୍ଥିତି କାହାର ମଧ୍ୟରେ ଅଛି? ଏହିପରି ସାନ ପିଲାମାନଙ୍କର ମଧ୍ୟରେ ଅଛି। ଆଉ ଏଇ ସାନ ପିଲାମାନେ ସ୍ୱର୍ଗରାଜ୍ୟର ସଦୃଶ ବୋଲିକିରି ପ୍ରଭୁ ମଧ୍ୟ କହିଅଛନ୍ତି। ଆଉ ତେଣୁକରି ଆମେମାନେ ସେଇ ଶିଶୁମାନଙ୍କୁ କଣ କରିବା? ଗ୍ରହଣ କରିବା ବା ପ୍ରେମ କରିବା। ସେଇଟା ପ୍ରଭୁ ଯୀଶୁଙ୍କୁ ଆମେ ଗ୍ରହଣ କରୁ ବା ପ୍ରେମ କରୁ। ତେଣୁକରି ଏ ସମସ୍ତ ବାକ୍ୟରେ ଆଉ ନିଶ୍ଚିତ ଭାବରେ ଆମେ ଦେଖୁଛୁ, ତେବେ ଏପରି ଭାବରେ ପ୍ରଭୁଙ୍କର ଯେଉଁ ଅନୁଗ୍ରହ ଆଜି ଆମମାନଙ୍କର ଜୀବନରେ ପ୍ରଭୁ ଦେଇଅଛନ୍ତି। ଆଉ ସେଇଦିନ ଆମେ ଦେଖୁଛୁ, ଆଉ ସାମୁଏଲ ପୁସ୍ତକରେ ମଧ୍ୟ ସେଇ ପ୍ରକାର ଆଉ ପ୍ରଭୁଙ୍କର ଜଣେ ଦାସୀ, ଯିଏକି ଆପଣମାନେ ସମସ୍ତ ବିଷୟ ଜାଣିଛନ୍ତି, ଆଉ ସେ ନିଶ୍ଚିତ ଭାବରେ ପ୍ରାର୍ଥନାର ସହିତ ଯେଉଁ ସନ୍ତାନ ପାଇଥିଲେ, ଆଉ ସେ ନିଶ୍ଚିତ ଭାବରେ ସନ୍ତାନକୁ ଆଉ କ୍ଷୀରପାନ ବନ୍ଦ ହେବା ପରେ ସେ ପ୍ରଭୁଙ୍କ ନିକଟକୁ ଆଣିକି ସେ କଣ କରିଥିଲେ? ଉତ୍ସର୍ଗ କରିଥିଲେ। ଠିକ ସେହିପରି ଆଜି ଆମମାନଙ୍କର କୋଳରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଯେଉଁ ସନ୍ତାନ ଦେଇଅଛନ୍ତି, ଆଉ ସେ ନିଶ୍ଚିତ ଭାବରେ ଆଜିର ଦିନ, ଯାହାକି ପ୍ରଭୁ ସେଇ ସନ୍ତାନକୁ ଆମମାନଙ୍କର କୋଳରେ ଦେଇଥିବାର ସମୟ, ଆଉ ଆଜିର ଦିନରେ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ସେ ସନ୍ତାନକୁ ଦେଇଅଛନ୍ତି। ତେଣୁକରି ଆଜି ଆମେମାନେ ସେ ଶିଶୁ ସନ୍ତାନକୁ ପ୍ରଭୁଙ୍କର ନିକଟକୁ ଆଣିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଜାଗାରେ ଆମେ କଣ ଦେଖୁଛୁ? ଶିଶୁ ସନ୍ତାନକୁ ଯେପରି ଆପଣ ସନ୍ତାନ ସ୍ୱରୂପରେ ଆମେ ଅତି ପ୍ରେମ କରୁଅଛୁ, ଠିକ ସେହିପରି ପ୍ରଭୁ ଯୀଶୁଙ୍କୁ ମଧ୍ୟ ଆମେ ସେଇ ପ୍ରକାର ପ୍ରେମ କରିବା। ଆଉ ସେଇଥିପାଇଁ ଆଜି ଆମମାନଙ୍କର ଜୀବନରେ ଆମେ କଣ ଦେଖୁଛୁ ଯେ ଅନେକ ଲୋକମାନଙ୍କର ଜୀବନରେ ଏଇ ପ୍ରକାର ସୌଭାଗ୍ୟ ମିଳୁନାହିଁ। କେହି କେହି ନିଃସନ୍ତାନ ଅଛନ୍ତି। କିନ୍ତୁ ଆଜି ପ୍ରଭୁଙ୍କର ଅନୁଗ୍ରହରେ ଆମମାନଙ୍କର ଜୀବନରେ ଆମେ ଦେଖୁଛୁ, ଗୀତ ସଂହିତାରେ ଆପଣମାନେ ସମସ୍ତ ଏଇ ବିଷୟକୁ ଜାଣିଅଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ଆଉ ସେମାନଙ୍କର ପ୍ରତ୍ୟେକ ଲୋକ ଆଉ ଏପରି ଧନ୍ୟ ବ୍ୟକ୍ତିମାନେ ଅଟନ୍ତି ଯେ ଯାଦ୍ୱାରା କି ସେମାନେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହୁଅନ୍ତି। ଆଉ ନିଶ୍ଚିତ ଭାବରେ ସେମାନେ ଏପରି ଭାବରେ ଆଶୀର୍ବାଦର ପାତ୍ର ହୁଅନ୍ତି, ଯାହାକି ସମସ୍ତ ବିଷୟରେ ପ୍ରଭୁ ସେମାନଙ୍କୁ କଣ କରିଥାନ୍ତି? ଅନୁଗ୍ରହ କରିଥାନ୍ତି। ଘର ଦୁଆର, ଜମି ଭୂମି, ବାଡ଼ି, ବୃତ୍ତି, ଏଇ ଜଗତ ମଧ୍ୟରେ ଆମମାନଙ୍କର ଯାହା ଅତ୍ୟାବଶ୍ୟକ ବିଷୟ ଗୁଡାକ ଅଛି, ସନ୍ତାନ ସନ୍ତତି, ପିଲା, ପରିବାର, ପ୍ରତ୍ୟେକ ବିଷୟ, ନୌକରି ଚାକିରିରେ, ତମାମ ବିଷୟରେ ଆଜି ପ୍ରଭୁଙ୍କର କଣ ଅଛି? ଆମମାନଙ୍କର ଜୀବନରେ କଣ ଅନୁଗ୍ରହ ଅଛି। ତେଣୁକରି ଆମେ ଏଇ ସମସ୍ତ ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ଦେଖୁଅଛୁ ଯେ ପ୍ରଭୁଙ୍କର ଏପରି ଅନୁଗ୍ରହ କାହାର ପ୍ରତି ଅଛି? ଯେଉଁମାନେ ତାଙ୍କର ଭୟର ଜୀବନ, ଯେଉଁମାନେ ସଦାପ୍ରଭୁଙ୍କର ଭୟର ଜୀବନ ଜିଇଥାନ୍ତି, ପ୍ରଭୁ ସେଇମାନଙ୍କର ପ୍ରତି କଣ କରିଥାନ୍ତି? ଏପରି ଅନୁଗ୍ରହ କରିଥାନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଭୟ ଜୀବନ ନାହିଁ, ଆଉ ନିଶ୍ଚିତ ଭାବରେ ସେମାନେ କଣ ହେଇଥାନ୍ତି? ପ୍ରଭୁଙ୍କର ଏପରି ଆଶୀର୍ବାଦ ଏବଂ ଅନୁଗ୍ରହରୁ ସେମାନେ ବଞ୍ଚିତ ହେଇଥାନ୍ତି। ତେଣୁକରି ଆମେ ଏଇ ସମସ୍ତ ବିଷୟରେ ଦେଖୁଅଛୁ ଯେ ଆଜି ଯେପରି ଆମମାନଙ୍କର ଜୀବନରେ ପ୍ରଭୁ ଭୟର ଜୀବନ ଅଛି, ଠିକ ସେହିପରି ଆମମାନଙ୍କର କୋଳରେ ଦେଇଥିବା ସନ୍ତାନମାନଙ୍କର ପ୍ରତି ମଧ୍ୟ ଆଉ ପ୍ରଭୁଙ୍କର ଭୟ ନିହାତି ଆବଶ୍ୟକ ହେବାର କଣ ଭୟ ହେବାର ଆବଶ୍ୟକ ଅଟେ। ଯାହାକି ମୂଷା ତାଙ୍କର ବ୍ୟବସ୍ଥା ବିବରଣରେ ଦ୍ୱିତୀୟ ବିବରଣ ଯାଇ କୁହାଯାଏ, ଆଉ ସେଥିରେ ମଧ୍ୟ ସେ କହିଅଛନ୍ତି। ତେଣୁକରି ଆପଣାର ସନ୍ତାନମାନଙ୍କୁ ଆମେ କଣ କରିବା? ପ୍ରଭୁଙ୍କର ଭୟର ବିଷୟକୁ ଆମେ କଣ କରିବା? ଶିଖାଇବା। ଆଉ ପ୍ରଭୁଙ୍କର ଭୟର ବିଷୟକୁ ଆମେ ଯଦି ଶିଖାଇବା, ଆଉ ସଦା ସର୍ବଦା କେବଳ ଏହିପରି ଦିନ ଆଉ ଆସିବ ଯେଣିକି ବାର୍ଥଡେ ପାଇଁ କେବଳ ପ୍ରଭୁ ଠାଣିକି ଆସବା ଛୁଆକେ ନେଇକିରି, ଏଇଟା ନୁହେଁ। କିନ୍ତୁ ଆମେମାନେ ମୋଶା କହନ୍ତି ଯେ ତୁମେ ସବୁବେଳେ ସଦା ସର୍ବଦା ଆପଣାର ପିଲାମାନଙ୍କୁ ବସିବା ବେଳେ, ଉଠିବା ବେଳେ, ଖାଇବା ବେଳେ, ଶୋଇବା ବେଳେ, ସବୁ ସମୟରେ ଆଉ ପ୍ରଭୁଙ୍କର ବିଷୟକ କଣ କର? ଜ୍ଞାନ ତାଙ୍କୁ ସଚେତନ କର, ଶିକ୍ଷା ଦିଅ, ଯାହାଦ୍ୱାରା କି ସେମାନେ ପ୍ରଭୁ ଠାରୁ ବିମୁଖ ହେବେ ନାହିଁ ଯେତେବେଳେ ସେମାନେ ବଡ଼ ହେଇକିରି ଆସିବେ। ଏପରି ଭାବରେ ଆମେ ସମସ୍ତ ଧର୍ମଶାସ୍ତ୍ର ମଧ୍ୟରେ ଆଉ ପିଲାମାନଙ୍କର ବିଷୟରେ ଦେଖୁଅଛୁ। ତାପରେ ପରେ ଆମେ ଦେଖୁଛୁ, ଆଉ ପ୍ରେରିତ ପାଉଲ ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ଦେଖୁଛୁ ଏଫିସୀୟ ପୁସ୍ତକରେ ଆଉ ଗାଲତୀୟ ପୁସ୍ତକରେ ମଧ୍ୟ, ଅନ୍ୟାନ୍ୟ ଆଉ ପୁସ୍ତକ ମାନଙ୍କରେ, ଆଉ ସେଇ ସମସ୍ତ ବିଷୟ ବିବରଣୀ, ଯାହାକି ପିତାମାତାଙ୍କୁ ଆମେ କିପରି ଭାବରେ ତାଙ୍କର ସନ୍ତାନ ଭାବରେ କିପରି ଆମେ ଆଦର କରିବା, ସମ୍ମାନ କରିବା, ଏବଂ ପିଲାମାନେ ମଧ୍ୟ ତାଙ୍କର ମାତା ପିତାଙ୍କୁ ଯେପରି ଆଦର କରିବେ, ଆଉ ପିତାମାତା ମାନେ ମଧ୍ୟ ଆଉ ତାଙ୍କର ସନ୍ତାନମାନଙ୍କୁ କିପରି କଣ କରିବେ? ସ୍ନେହ ପ୍ରେମ କରିବେ, ସେ ସମସ୍ତ ବିଷୟ। ଆଉ ଏପରି ଭାବରେ ଆମେ ପ୍ରତ୍ୟେକ ବିଷୟକୁ ଯଦି ଚର୍ଚ୍ଚା କରୁ, ତେବେ ତ ସମୟ ବେଶୀ ହେବ। ତେଣୁ ମୁଁ ସେତେ ମାନେ କଣ ଆଗକୁ ଯିବାକୁ ଚାହୁଁନାହିଁ। ନିଶ୍ଚିତ ଭାବରେ ଆମେ ତଥାପି ମଧ୍ୟ ସେ ସମସ୍ତ ବିଷୟ ଗୁଡାକ ଜାଣି ସୁଦ୍ଧା ଆମେ କଣ କରିବାର ଅଛି? ଅବହେଳା ହେବାର ନାହିଁ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ପିଲାମାନଙ୍କୁ ଗ୍ରହଣ କରୁ ବା ପ୍ରେମ କରୁ ଏବଂ ପିଲାମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ ଆଣୁ, ଯାହାଦ୍ୱାରା କି ଆମେମାନେ ସମସ୍ତେ ନିଜେ ନିଜେ କ'ଣ କରୁଅଛୁ? ଆମେ ସମସ୍ତେ ଶ୍ରେଷ୍ଠ ମନେ କରୁଅଛୁ ବା ଆମେ ସମସ୍ତେ ସର୍ବଜ୍ଞାତା ମନେ କରିକି ଆମେ କ'ଣ କରୁଛୁ? ପ୍ରଭୁଠାରୁ ବିମୁଖ କରିଦେଉଛୁ। ଆମେ ହେବା ସଙ୍ଗେ ସଙ୍ଗେ ଆମର ପିଲାମାନଙ୍କୁ ମଧ୍ୟ ଆମେ ବିମୁଖ କରୁଛୁ। ତେଣୁକରି ଏଇ ସମସ୍ତ ବିଷୟରେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ସଚେତନ ହେବା ପ୍ରଭୁଙ୍କର ଉଦ୍ଦେଶ୍ୟ।